ସୋର ଥାନା ଅଧୀନସ୍ଥ ବାହାନଗା ବ୍ଲକ ବାରିକପୁର ହାଟ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଫାର୍ମଟି ଜଳି ପାଉଁଶ ହୋଇଯାଇଥିବା ବେଳେ 500ରୁ ଅଧିକ କୁକୁଡ଼ା ନିଆଁରେ ପୋଡ଼ିଯାଇଛନ୍ତି। ନିକଟସ୍ଥ ଦମକଳ କେନ୍ଦ୍ରରୁ ଦମକଳ ଆସି ନିଆଁକୁ ଆୟତ କରିଥିଲା। ହେଲେ ସେତେବେଳକୁ କୁକୁଡ଼ା ଫାର୍ମ ସମେତ ପାଖରେ ଥିବା ବଡ଼ ବଡ଼ 10ଟି ଗଛ ମଧ୍ୟ ପୋଡ଼ିଯାଇଥିଲା।